କୋହଲି ହୁଅ ରୋହିତଙ୍କ କଟିବ ଦରମା, ଏଣିକି କମ୍ ଟଙ୍କା ପାଇବେ ରୋହିତ ଓ କୋହଲି ଯୋଡ଼ି। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା ଆଉ ବିରାଟ କୋହଲି। ଦୁଇ ଖେଳାଳି ଏବେ ଟେଷ୍ଟ ଆଉ ଟି-20ରୁ ଅବସର ନେଇ ସାରିଛନ୍ତି। ହେଲେ ଟିମ୍ ଇଣ୍ଡିଆର ଏହି ଦୁଇ ଲିଜେଣ୍ଡ ଏବେ ବି ୱାନ୍ଡେ ଫର୍ମାଟରେ ଜଲୁଆ ଦେଖାଉଥିବା ବେଳେ ନିକଟରେ ସାଉଥ ଆଫ୍ରିକା ବିପକ୍ଷରେ ରନ୍ ବର୍ଷା କରିଥିଲେ। ହେଲେ ଆଗକୁ କିନ୍ତୁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ନେଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କମିବାକୁ ଯାଉଛି ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଦରମା। ଆସନ୍ତା ଡିସେମ୍ବର 22 ତାରିଖରେ ବସିବାକୁ ଯାଉଛି ବିସିସିଆଇର ବାର୍ଷିକ ବୈଠକ। ଏହି ବୈଠକରେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ସେଣ୍ଟ୍ରାଲ କଣ୍ଟ୍ରାକ୍ଟକୁ ନେଇ ନିଷ୍ପତ୍ତି ନିଆଯାଇପାରେ। ବର୍ତ୍ତମାନ ସମୟରେ ଏହି ଦୁଇ ଖେଳାଳି ବିସିସିଆଇର ଏ+ କାଟାଗୋରୀରେ ଆସୁଛନ୍ତି। ହେଲେ ଏବେ ଏହାକୁ କମେଇ ଏ ଗ୍ରେଡ୍ କରିବାକୁ ବିସିସିଆଇ ଚିନ୍ତା କରୁଥିବା ଜଣାପଡ଼ିଛି। ରୋହିତ ଶର୍ମା ଆଉ ବିରାଟ କୋହଲି ଏବେ କେବଳ ୱାନ୍ଡେ ମ୍ୟାଚ୍ ଖେଳୁଛନ୍ତି। ହେଲେ ବିସିସିଆଇ କିନ୍ତୁ ଏହି ଦୁଇ ଖେଳାଳିଙ୍କୁ ଏ+ ଗ୍ରେଡ୍ରେ ରଖିଥିବାରୁ ଦୁହେଁ ବର୍ଷକୁ ବିସିସିଆଇଠାରୁ 7 କୋଟି ଟଙ୍କା ଦରମା ପାଉଛନ୍ତି। ହେଲେ ଦୁହିଁଙ୍କ ଦରମାକୁ କମାଇ ଏବେ 5 କୋଟି କରିବାକୁ ବିସିସିଆଇ ନିଷ୍ପତ୍ତି ନେଇପାରେ ବୋଲି ଜଣାପଡ଼ିଛି। ବିସିସିଆଇ ପୂର୍ବ ଲିଷ୍ଟରେ ଏ+ ଗ୍ରେଡ୍ରେ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି, ବୁମ୍ରା ଆଉ ରବୀନ୍ଦ୍ର ଜାଡେଜା ରହିଥିଲେ। ସେହିପରି ଏ ଗ୍ରେଡ୍ରେ ସିରାଜ, କେଏଲ୍ ରାହୁଲ, ସୁମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଆଉ ରିଷଭ ପନ୍ଥ ଥିଲେ। ହେଲେ ଖୁବ୍ ଶୀଘ୍ର ଏହି ଲିଷ୍ଟରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମିଳିଥିବା ସୂଚନା ଅନୁସାରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୁମନ ଗିଲ୍ଙ୍କୁ ଏ+ ଗ୍ରେଡ୍ରେ ରଖାଯାଇପାରେ। ଆଉ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଏ+ ଗ୍ରେଡ୍ରୁ ଖସାଇ ଏ ଗ୍ରେଡ୍ରେ ରଖାଯାଇପାରେ। ଡିସେମ୍ବର 22 ତାରିଖରେ ବିସିସିଆଇର ମିଟିଂ ବସିବାକୁ ଯାଉଛି। ଆଉ ଏହି ମିଟିଂରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। କୁହାଯାଉଛି ଅମ୍ପାୟାର ଆଉ ମ୍ୟାଚ୍ ରେଫରୀଙ୍କ ଦରମାକୁ ନେଇ ମଧ୍ୟ ବିସିସିଆଇ ବଡ଼ ଘୋଷଣା କରିପାରେ। ତେଣୁ ଦେଖିବାକୁ ବାକି ରହିଲା ବିରାଟ କୋହଲିଙ୍କ ସହିତ ରୋହିତ ଶର୍ମାଙ୍କୁ ବିସିସିଆଇ କେଉଁ ଗ୍ରେଡ୍ରେ ରଖୁଛି ଆଉ ତାଙ୍କୁ ବର୍ଷକୁ ଏବେ କେତେ ଟଙ୍କା ମିଳୁଛି।